ନବୀନ ଇଞ୍ଜିନ୍ କ'ଣ? ନବୀନ ଇଞ୍ଜିନ୍ ହେଉଛି ପାଣ୍ଡିଆନ ଇଞ୍ଜିନ୍। ଓଡ଼ିଶାରେ କିଏ ଜାଣିନି ଏଠି ବ୍ୟୁରୋକ୍ରାସି ରାଜ କରୁଛନ୍ତି, ଏଠି କିଛି ଜଣ ଲୋକ ଗୋଟେ କାର୍ଟେଲ ହେଇକି, ଗୋଟେ କଟରୀ ହେଇକି ଓଡ଼ିଶାକୁ ଶାସନ କରୁଛନ୍ତି। ଏଟା କିଏ ଜାଣିନି କହିଲେ କାହାକୁ ଅଛୁପା ଅଛି? ନବୀନ ଇଞ୍ଜିନ୍ ହେଉଛି ଲୋକଙ୍କୁ ଦେଖା ସାକ୍ଷାତ ନ କରିବା, ଘରେ ଶୋଇକି ଶାସନ କରିବା ହେଉଛି ନବୀନ ଇଞ୍ଜିନ୍। ଓଡ଼ିଶାର ରାଜନୀତିରେ ଦୁଇଟି ଦଳ, ଗୋଟିଏ ହେଉଛି ବିଜେଡି, ଗୋଟେ ହେଉଛି ବିଜେପି। ବିଜେଡି ଦଳ ଏଠି 25 ବର୍ଷ ଶାସନ କଲାଣି ଆଉ ବିଜେପି ଦଳ ଏଠି ଆଶାୟୀ। ଯେତେବେଳେ ବିଜେପି ପାର୍ଟି ତାଙ୍କର ଆସିକି ଏଠି କହୁଛନ୍ତି ଡବଲ ଇଞ୍ଜିନ୍ କଥା, ଆଉ ଆମ ଭିକେ ପାଣ୍ଡିଆନ କହୁଛନ୍ତି ନବୀନ ଇଞ୍ଜିନ୍ କଥା। ମୁଁ ଟିକେ ବୁଝିବାକୁ ଚାହୁଁଛି ଡବଲ ଇଞ୍ଜିନ୍ ଆଉ ନବୀନ ଇଞ୍ଜିନ୍ କ'ଣ। ଡବଲ ଇଞ୍ଜିନ୍ ହେଉଛି କେନ୍ଦ୍ରରେ ଗୋଟିଏ ସରକାର ଆଉ ସେଇ ସରକାର ହବ ରାଜ୍ୟରେ। ସୋ କେନ୍ଦ୍ରରେ ବିଜେପି, ରାଜ୍ୟରେ ବି ବିଜେପି ହେଉଛି ଡବଲ ଇଞ୍ଜିନ୍। ନବୀନ ଇଞ୍ଜିନ୍ କ'ଣ? ନବୀନ ଇଞ୍ଜିନ୍ ହେଉଛି ପାଣ୍ଡିଆନ ଇଞ୍ଜିନ୍। ମାନେ ପାଣ୍ଡିଆନ ହେବେ ସାରଥୀ ଆଉ ପଛରେ ରହିବେ ସାରା ଓଡ଼ିଶାବାସୀ। ଏଇ ଯେଉଁ ପାଣ୍ଡିଆନ ବାବୁ ବୁଲି ବୁଲି କହୁଛନ୍ତି ନବୀନ ଇଞ୍ଜିନକୁ ଭୋଟ ଦେବା। ଆରେ ନବୀନ ଇଞ୍ଜିନକୁ ଭୋଟ ଦେବେ କ'ଣ? ନବୀନ ଇଞ୍ଜିନ ତ ନିଜ ଅପାରଗ। ନବୀନ ଇଞ୍ଜିନ ତ ଆଜିକୁ 5 ବର୍ଷ ହେଲା ନାହିଁ ଓଡ଼ିଶାରେ। ଆଜିକୁ ଓଡ଼ିଶାକୁ 5 ବର୍ଷ ହେଲା ଚଲାଉଥିଲା କିଏ? ପାଣ୍ଡିଆନ ଇଞ୍ଜିନ ଚଲାଉଥିଲା। ଓଡ଼ିଶାରେ କିଏ ଜାଣିନି ଏଠି ବ୍ୟୁରୋକ୍ରାସି ରାଜ କରୁଛନ୍ତି, ଏଠି କିଛି ଜଣ ଲୋକ ଗୋଟେ କାର୍ଟେଲ ହେଇକି, ଗୋଟେ କଟରୀ ହେଇକି ଓଡ଼ିଶାକୁ ଶାସନ କରୁଛନ୍ତି। ଏଟା କିଏ ଜାଣିନି କହିଲେ କାହାକୁ ଅଛୁପା ଅଛି? ଆଉ ଆପଣମାନେ ଦେଖିଛନ୍ତି ଗତ 5 ବର୍ଷ ଯେଉଁ ଆମ ଏମ୍ପି, ଏମ୍ଏଲ୍ଏ, ମନ୍ତ୍ରୀ ତାଙ୍କ କଥା। ଯଦି ମୁଁ ଓଡ଼ିଶାର କୌଣସି ଗୋଟେ ଜାଗାକୁ ଯିବି, କହିବି ଆମ ଶିକ୍ଷାମନ୍ତ୍ରୀ କିଏ, ତ ଲୋକ ମୁଣ୍ଡ କୁଣ୍ଡେଇକି ପଚାରୁଛନ୍ତି, ଆରେ କିଏ ରେ ଆମ ଶିକ୍ଷାମନ୍ତ୍ରୀ? ମୁଁ ଯେ ଆଉ ଗୋଟେ ଜାଗାକୁ କହିବି, ଆରେ ଆମ ଇଣ୍ଡଷ୍ଟ୍ରି ମିନିଷ୍ଟର କିଏ? କିଏ ରେ ଇଣ୍ଡଷ୍ଟ୍ରି ମନ୍ତ୍ରୀ? ଓଡ଼ିଶାର ଖାଲି ଗୋଟିଏ ମନ୍ତ୍ରୀ, ମହାମନ୍ତ୍ରୀ, ସବୁ ଡିପାର୍ଟମେଣ୍ଟର ମନ୍ତ୍ରୀ, ସିଏ ହେଲେ 5ଟି ଅଧିକ ଭିକେ ପାଣ୍ଡିଆନ। ଓଡ଼ିଶାରେ ଆଉ କେହି ନାହାନ୍ତି। ତ ନବୀନ ଇଞ୍ଜିନ୍, ନବୀନ ପଟ୍ଟନାୟକ ଲୋକ ଚିହ୍ନନ୍ତି ନାହିଁ। ନବୀନ ପଟ୍ଟନାୟକକୁ ଚିହ୍ନୁଥିଲେ। ନବୀନ ପଟ୍ଟନାୟକ ଯେଉଁ ବିଗତ 5 ବର୍ଷ, ମୁଁ କହିବି 2019ରୁ 2024, ଯଦି ମୁଁ ଆନାଲିସିସ୍ କରିକି କହିବି, ସିଏ ଯେଉଁ କନଷ୍ଟିଟ୍ୟୁଏନ୍ସି ହିଞ୍ଜିଳିରୁ ଇଲେକ୍ସନ୍ ଲଢ଼ିଛନ୍ତି, ସେ ହିଞ୍ଜିଳିକୁ କେତେ ଥର ଯାଇଛନ୍ତି ଆପଣ ହିସାବ ମାଗିବେ। ସେ ଥରେ ଯାଇଥିବେ ନମିନେସନ୍ ଦେବା ପାଇଁ, ଆଉ ଥରେ ଯାଉଛନ୍ତି ନମିନେସନ୍ ଦେବା ପାଇଁ। ଆଉ କେବେ ଯାଇଛନ୍ତି ହିଞ୍ଜିଳିକୁ? ଗଭର୍ଣ୍ଣମେଣ୍ଟ ରେକର୍ଡ ଯଦି ଆପଣ କାଢ଼ି ଦେଖିବେ, 5 ବର୍ଷ ସେ 2 ଥର ହିଞ୍ଜିଳିକୁ ଯାଇଛନ୍ତି। ଇଏ ହେଉଛି ଆଜ୍ଞା ନବୀନ ଇଞ୍ଜିନ୍। ନବୀନ ଇଞ୍ଜିନ୍ ହେଉଛି ଲୋକଙ୍କୁ ଦେଖା ସାକ୍ଷାତ ନ କରିବା, ଘରେ ଶୋଇକି ଶାସନ କରିବା ହେଉଛି ନବୀନ ଇଞ୍ଜିନ୍। ପାଣ୍ଡିଆନ ଆସିକି କହିଲେ ଏଥର ନବୀନ ଇଞ୍ଜିନକୁ ଭୋଟ ଦେବା। ଆରେ ନବୀନ ଥିଲେ ସିନା ଇଞ୍ଜିନକୁ ଦେବୁ ଭୋଟ। ନବୀନ ନାହିଁ, କେଉଁ ନବୀନ ସରକାରକୁ ଆମେ ଭୋଟ ଦେବୁ? କେଉଁ ନବୀନ ଇଞ୍ଜିନକୁ ଭୋଟ ଦେବୁ? ପାଣ୍ଡିଆନ ଇଞ୍ଜିନର ହୁଏ କ'ଣ? ମୁଁ ଆପଣଙ୍କୁ କହୁଛି ପାଣ୍ଡିଆନ ଇଞ୍ଜିନର ହୁଏ କ'ଣ। ଲକ୍ଷେ କୋଟି ଟଙ୍କାର କାମ ଓଡ଼ିଶା ବାହାରକୁ ଯାଏ। 200ଟା କମ୍ପାନୀ, 16ଟା ରାଜ୍ୟର କମ୍ପାନୀ, ଲକ୍ଷେ କୋଟି ଟଙ୍କାର କାମ ଓଡ଼ିଶା ବାହାରକୁ ଯାଏ ପାଣ୍ଡିଆନ ଇଞ୍ଜିନରେ। ପାଣ୍ଡିଆନ ବାବୁ କ'ଣ କରନ୍ତି? ବୁଲି ବୁଲି ଗାଁ ଗହଳି ବୁଲି ବୁଲି, ବସ୍ରେ, ହେଲିକପ୍ଟରରେ ବୁଲି ବୁଲି ଲୋକଙ୍କୁ କହୁଛନ୍ତି ଆମକୁ ଭୋଟ ଦିଅ, ଶଙ୍ଖକୁ ଭୋଟ ଦିଅ, ଶଙ୍ଖକୁ ଭୋଟ ଦିଅ। ଆରେ ଶଙ୍ଖକୁ ଭୋଟ ଦିଅ, ଶଙ୍ଖକୁ ଭୋଟ ଦିଅ, କାହାକୁ ମାଗୁଛ? ଓଡ଼ିଆଙ୍କୁ? ତମେ ପରା ଓଡ଼ିଆଙ୍କୁ ବହୁତ ଘୃଣା କର। ତମେ ବା କୌଣସି ଓଡ଼ିଆ ବିଜନେସମ୍ୟାନ୍ ମାନଙ୍କୁ ଓଡ଼ିଶାରେ ବିଜନେସ୍ କରିବାକୁ ଦଉନ। ତମେ କୌଣସି ଓଡ଼ିଆ କଣ୍ଟ୍ରାକ୍ଟର ଓଡ଼ିଆ ମାନଙ୍କୁ କାମ ଦଉନ। ଆଜି କେଉଁ ମୁହଁରେ ଯାଇକି ଓଡ଼ିଆଙ୍କୁ କାମ ମାଗୁଛ? ତମେ ବା ଓଡ଼ିଆ ଲୋକଙ୍କୁ ଏତେ ଘୃଣା କର, ତାଙ୍କ ପାଖ ପୁରାଉନି। ତମେ ଅଣଓଡ଼ିଆ ମାନଙ୍କୁ ଡାକି ଆଣି ତାଙ୍କରି ସାଙ୍ଗରେ ବସ। ତମେ ଜମି ବେପାର କର। ତମେ ବାହାରୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ବାଲାଙ୍କୁ ଡାକି ଆଣିକି ତାଙ୍କୁ ଜମି ସୁଲଭ ଦରରେ ଦଉଛ, ଓଡ଼ିଆ ଲୋକଙ୍କୁ ଜମି ଦଉନ। ତମେ ଭୁବନେଶ୍ୱର ଉପରେ ଯେଉଁ ବିଏମ୍ସି ଭଳିଆ ବଡ଼ ବଡ଼ ଟାୱାର ତିଆରି ହେଇଥିଲା, ତାକୁ IT tower convert କଲ। ସେଇ ଟାୱାରରେ ବା ଅଣ ଓଡ଼ିଆ ଆଉ ଏମ୍ଏନ୍ସି ମାନଙ୍କୁ ମାଗଣାରେ ଜାଗା ଦଉଛ। 10 ଟଙ୍କା 20 ଟଙ୍କା ଲେଖା ସ୍କୋୟାର ଫୁଟ ଜାଗା ଦଉଛ। କେତେଟା ଓଡ଼ିଆ ଲୋକଙ୍କୁ ସେଇ ବିଲ୍ଡିଂ ନେଇ ରଖିଲେ? ଆପଣଙ୍କୁ ଆପଣଙ୍କୁ ଖରାପ ଲାଗୁନି କେମିତି? ଯେଉଁ ଲୋକଙ୍କୁ ଆପଣ ଛି ଛି କହୁଛନ୍ତି, ତାଙ୍କ ଦୁଆର ପୋତି, ତାଙ୍କ ଗୋଡ଼ ତଳେ ପୋତି ଭୋଟ ମାଗୁଛନ୍ତି। ତ ଓଡ଼ିଶାବାସୀ ଗୋଟେ ଜିନିଷ ମନେ ରଖନ୍ତୁ, କିଛି ନବୀନ ଇଞ୍ଜିନ୍ ବୋଲି ଏଠି କିଛି ନାହିଁ। ଏ ନବୀନ ଇଞ୍ଜିନ୍ର ପଛପଟେ ଗୋଟେ ନାଁ ଅଛି, ଯାଉଛି କ'ଣ? ପାଣ୍ଡିଆନ ଇଞ୍ଜିନ୍। ଓଡ଼ିଶାକୁ ଲୁଟିବାର ଇଞ୍ଜିନ୍। ଓଡ଼ିଶାକୁ ସମୃଦ୍ଧି କରିବେନି, ଆପଣ ସ୍ୱପ୍ନକୁ ସାକାର କରିବେନି। ଏମାନେ ଆସିଛନ୍ତି ରାଜନୀତିକୁ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ। ପାଣ୍ଡିଆନ ବାବୁ ଚାକିରି କରିଥିଲେ, ତାଙ୍କ ସ୍ୱପ୍ନ ସାକାର ହେଇପାରିଲାନି, ତାଙ୍କ ସ୍ୱପ୍ନ ବଢ଼ିଗଲା। ଏବେ ଆସିଗଲେ ରାଜନୀତିକୁ ତାଙ୍କ ସ୍ୱପ୍ନକୁ ସାକାର କରି। ତାଙ୍କ ସ୍ୱପ୍ନକୁ ସାକାର କରିବା ମାନେ ଓଡ଼ିଶାକୁ ଅଧିକା ଲୁଟିଲେ ହିଁ ତାଙ୍କ ସ୍ୱପ୍ନ ସାକାର ହେବ। ଆଜି ଆପଣମାନେ ସଂକଳ୍ପ ନେବେ, ବିକଳ୍ପ ଖୋଜିବା, ବିଜେଡିକୁ ଓଡ଼ିଶାରୁ ବିଦା କରିବା।